ମାର୍ଚ୍ଚ ଆରମ୍ଭରେ ଉପରମୁହାଁ ପରଦ ପୁରା ରାଜ୍ୟ ଏବେ ତତଲା କଡ଼େଇରେ ଛଟପଟ ହେଉଥିବା ବେଳେ ଦୈତ୍ୟ ନଗରୀର ଅବସ୍ଥା ସାଂଘାତିକ ରହିଛି। ଦିନ ଆରମ୍ଭରୁ ତାପମାତ୍ରା ଏତେ ମାତ୍ରାରେ ବୃଦ୍ଧି ପାଉଛି ଯେ 10ଟା ପରେ ଘରୁ ବାହାରକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ଗତକାଲି ରାଜଧାନୀରେ ସର୍ବୋଚ୍ଚ ତାପମାତ୍ରା 37.0°C ରହିଥିବା ବେଳେ କଟକର ତାପମାତ୍ରା 36.5°C ରହିଛି। ସେହିପରି ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକର ତାପମାତ୍ରା ମଧ୍ୟ 38° ଉପରେ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଗକୁ ରାଜ୍ୟରେ ପାଗ ପ୍ରାୟତଃ ଶୁଖିଲା ରହିବ। ତାପମାତ୍ରାରେ ଆହୁରି 3-4° ବୃଦ୍ଧି ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଅର୍ଲି ମର୍ନିଂ ଆୱାର୍ସ ମେନ୍ଲି ସେଲେକ୍ଟ ମଡରେଟ୍ ଫଗ୍ କୋଷ୍ଟାଲ ବିଶାଖା ମେନ୍ଲି ବାଲେଶ୍ୱର ଭଦ୍ରକ କେନ୍ଦ୍ରପଡ଼ା ଜଗତସିଂହପୁର କଟକ ଖୋର୍ଦ୍ଧା ଗଞ୍ଜାମ ପୁରୀ ଏସବ ଇଲାକା ଅନ୍ଦର ମେ ଏକ ଦୁଇ ଜାଗା କରକେ ହୋ ସକତା ହେ। ଆର୍ ଅଭି ଟେମ୍ପରେଚର ଯୋ ହେ ଡେ ଟେମ୍ପରେଚର ବା ମ୍ୟାକ୍ସିମମ୍ ଟେମ୍ପରେଚର ଆଣ୍ଡ ମିନିମମ୍ ଟେମ୍ପରେଚର ଅଗଲା 2-3 ଦିନ ମେ ଜ୍ୟାଦା ଚେଞ୍ଜେସ୍ ନହିଁ ହୋଗା, ବଟ 2-3 ଦିନ କା ବାଦ ସ୍ଲାଇଟ ଇନକ୍ରିଜ କୁଛ କୁଛ ଜାଗା ମେ ମ୍ୟାକ୍ସିମମ୍ ଟେମ୍ପରେଚର ମେ ହୋନେ କା ଚାନ୍ସେସ୍ ହେ। ବଟ କୁଲ ମିଲେ କରକେ ଯୋ ହେ ଅଭି ମ୍ୟାକ୍ସିମମ୍ ଟେମ୍ପରେଚର ଅଗଲା 5 ଦିନ ହିଁ ହମାରା ଓଡ଼ିଶା କା ଡିଷ୍ଟ୍ରିକ୍ଟ ମେ ଆବବ ନର୍ମାଲ ସ୍ୱାଭାବିକ ସେ 2-3° ଜ୍ୟାଦା ରହେଗା। ଯେଉଁଭଳି ଭାବରେ ପାଣିପାଗ ବିଶେଷଜ୍ଞ ପକ୍ଷରୁ ମଧ୍ୟ ଯାହା ସୂଚନା ଆସୁଛି, ମାର୍ଚ୍ଚ ଆରମ୍ଭରୁ ଉପରମୁହାଁ ହୋଇଛି ପାରଦ। ପୁରା ରାଜ୍ୟ ଏବେ ତତଲା କଡ଼େଇରେ ଛଟପଟ ହେଉଥିବା ବେଳେ ଦୈତ୍ୟ ନଗର ଅବସ୍ଥା ମଧ୍ୟ ସାଂଘାତିକ ରହିଛି। ଦିନ ଆରମ୍ଭରୁ ତାପମାତ୍ରା ଏତେ ମାତ୍ରାରେ ବୃଦ୍ଧି ପାଉଛି ଯେ 10ଟା ପରେ ଘରୁ ବାହାରିବା ଟ୍ୱିନ୍ ସିଟିବାସୀଙ୍କ ପାଇଁ ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ତେବେ ଗତକାଲି ରାଜଧାନୀରେ ସର୍ବୋଚ୍ଚ ତାପମାତ୍ରା 37.0°C ରହିଥିବା ବେଳେ କଟକର ତାପମାତ୍ରା 36.5°C ରହିଛି। ସେହିପରି ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ତାପମାତ୍ରା ମଧ୍ୟ 38° ଉପରେ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଆଗକୁ ରାଜ୍ୟରେ ପାଗ ପ୍ରାୟତଃ ଶୁଖିଲା ରହିବ। ତାପମାତ୍ରାରେ ଆହୁରି 3-4° ବୃଦ୍ଧି ହେବ ବୋଲି ପାଣିପାଗ ବିଶେଷଜ୍ଞ ଯାହା ସୂଚନା ଦେଉଥିଲେ ତାହା ମଧ୍ୟ ଆପଣ ଶୁଣିଥିଲେ। ତେବେ ଚଢ଼ୁଛି ପାରଦ, ବଢ଼ୁଛି ତାତି। ରାଜ୍ୟର ବିଭିନ୍ନ ସ୍ଥାନରେ 38° ଉପରେ ତାପମାତ୍ରା ରହିଛି। ଦିନ 10ଟା ପରେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛି। ତେବେ ଗତକାଲିର ଚିତ୍ର ମଧ୍ୟ ଆପଣ ଦେଖିଥିଲେ, ଯେଉଁଭଳି ଭାବରେ ସକାଳୁ ସକାଳୁ ଏକ ପ୍ରକାର କୁହୁଡ଼ିର ଆଶ୍ରୟ ନଥିଲା, କିନ୍ତୁ ଆଜି ତାହାର ଦୃଶ୍ୟ ଦେଖିବାକୁ ମିଳିଥିବ। ଏ ସମ୍ପର୍କିତ ଅଧିକ ଆଲୋଚନା କରିବା ଆମ ସହିତ ଭୁବନେଶ୍ୱରରୁ ସିଧାସଳଖ ଯୋଜନା ପ୍ରତିନିଧି କବିତା ସ୍ୱାଇଁ। କବିତା, ଯେଉଁଭଳି ଭାବରେ ପାରଦ ଏକ ପ୍ରକାର ବଢ଼ୁଛି ଅର୍ଥାତ୍ ତାତି ବଢ଼ୁଛି, ତେବେ ଆଜିର ତାପମାତ୍ରା କେତେ ରହିଛି କହିବା ଭୁବନେଶ୍ୱରରେ, ଏବଂ ଅନ୍ୟ ପକ୍ଷେ କେଉଁ କେଉଁ ଜିଲ୍ଲାକୁ ଆଲର୍ଟ କରାଯାଇଛି? କିଛି ଦିନ ହେଲାଣି ଦେଖିବାକୁ ମିଳିଥିଲା କି ଗରମ ମଶା ହେଉଥିଲା, କଲବଲ ହେଉଥିଲେ ଲୋକ, କାହିଁକି ନା ଗରମର ତାପମାତ୍ରା ଏତେ ରହୁଥିଲା ଯେ ଲୋକମାନେ 10ଟା ପୂର୍ବରୁ ଘରୁ ବାହାରିଲେ ମଧ୍ୟ ଗୋଟେ ପ୍ରକାର ଅସହ୍ୟ ହୋଇ ପଡୁଥିଲେ ସମସ୍ତେ। ଯଦି କହିବା 2 ଦିନ ହେଲାଣି କିଛି ପାଗରେ ପରିବର୍ତ୍ତନ ଆସୁଛି ଏବଂ କୁହୁଡ଼ି ମଧ୍ୟ ଟିକେ ଟିକେ ଦେଖାଯାଇଛି, କିନ୍ତୁ 2 ଦିନ ପରେ ପୁଣି ପାଗରେ ପରିବର୍ତ୍ତନ ଆସିବ, ପୁଣି 2-3° ତାପମାତ୍ରା ବଢିବ ବୋଲି ଯାହା କୁହାଯାଉଛି ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ କୁହୁଡ଼ି ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଯଦି କହିବା କି ଆଜି ସକାଳ ସମୟରେ 8ଟି ଜିଲ୍ଲାକୁ, ଉପକୂଳବର୍ତ୍ତୀ ଓଡ଼ିଶା 8ଟି ଜିଲ୍ଲାକୁ, ଯାହାକି ବାଲେଶ୍ୱର, ଭଦ୍ରକ, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ହାଲୁକା କୁହୁଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଯଦି କହିବା କି ରାତିର ତାପମାତ୍ରାରେ 2-3° ବଢ଼ିବାର ସମ୍ଭାବନା ରହିଛି। ତା ସହିତ ଯଦି କହିବା କି କବିତା, ଆପଣ ମଧ୍ୟ ଯାହା ସୂଚନା ଦେଉଥିଲେ କି ଆହୁରି 2-3° ଯାହା ତାପମାତ୍ରା ବଢିବ ବୋଲି ଯାହା ମଧ୍ୟ ସୂଚନା ଦେଉଥିଲେ, କବିତା ଆମେ ମଧ୍ୟ ଆଗରୁ ଜାଣିଛେ କି ଯେତେବେଳେ ସକାଳୁ ସକାଳୁ କୁହୁଡ଼ି ହୁଏ ତାହେଲେ ସେଇ ବର୍ଷ ଯଦି କହିବା ଏବଂ ତାପରେ ତାପମାତ୍ରା ଅଧିକ ବଢିବ, ତେବେ ଚଳିତ ଥର ଅଧିକା ଖରା ଅନୁଭୂତ ହେବ ବୋଲି ଆକଳନ କରାଯାଉଛି କି? ନିହାତି ଭାବରେ ବିସ୍ମି, ଯଦି ପୂର୍ବ କଥା କହିବା 2-3 ଦିନ ପୂର୍ବ କଥା ଯଦି କହିବା କି ତାତି ଏତେ ରହିଥିଲା, ଭୁବନେଶ୍ୱର ସବୁଠାରୁ ଉତ୍ତପ୍ତ ସହରରେ ପରିଣତ ହୋଇଥିଲା, 40° ସ୍ପର୍ଶ ଛୁଇଁଥିଲା ବୋଲି କହିପାରିବା ଆମେ କି ଭୁବନେଶ୍ୱର ସବୁଠୁ ଖରା ଅଧିକ ରହିଥିଲା। ତା ସହିତ ଯଦି କହିବା କୁହୁଡ଼ିର ଯେଉଁ ବର୍ଷ କୁହୁଡ଼ି ଅଧିକ ରହିଥାଏ ସେଇ ବର୍ଷ ଅଧିକ ଖରା ହୁଏ ଏବଂ
ଗରମ ଅସହ୍ୟ ହୁଏ ବୋଲି କହିପାରିବା। ତା ସହିତ ଯଦି କହିବା ସର୍ବାଧିକ ତାପମାତ୍ରା ଭୁବନେଶ୍ୱରରେ ରହିଛି, ତା ସହିତ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ କବିତା ଆପଣଙ୍କ ସମସ୍ତ ସୂଚନା ପାଇଁ।